ଖ୍ରୀଷ୍ଟଙ୍କ ଜଗରେ ମୋର ପ୍ରିୟର ଭାଇ ଭଉଣୀ ମାନେ ସମସ୍ତଙ୍କୁ ଜୟ ଯୀଶୁ। ଆଜି ଆମେ ଲୁକ୍ ଲିଖିତ ସୁସମାଚାରର 17 ଅଧ୍ୟାୟର 11ରୁ 19 ପଦକୁ ଆମେ ଅନୁଧ୍ୟାନ କରିବା। ଏହି ସୁସମାଚାର ମାଧ୍ୟମରେ ପ୍ରଭୁ ଆମକୁ ଅତି ସୁନ୍ଦର ଶିକ୍ଷା ପ୍ରଦାନ କରୁଅଛନ୍ତି। ଯେତେବେଳେ ଯୀଶୁଖ୍ରୀଷ୍ଟ ସାମାରିଆ ଏବଂ ଗାଲିଲି ପ୍ରଦେଶ ଦେଇ ସେ ଯେତେବେଳେ ଜେରୁସାଲେମ ନିକଟକୁ ଯାଉଥିଲେ, ସେହି ସମୟରେ ସେଠାରେ 10 ଜଣ କୁଷ୍ଠ ରୋଗୀ ସେଠାରେ ଉପସ୍ଥିତ ଥିଲେ। ସେମାନେ ଚିତ୍କାର କରି ପ୍ରଭୁଙ୍କୁ ଅନୁରୋଧ କରିଲେ ସେମାନଙ୍କ ପ୍ରତି ଦୟା ଦେଖାଇବା ନିମନ୍ତେ, ଏବଂ ଦୟାମୟ ପ୍ରଭୁ ଶ୍ରୀଖ୍ରୀଷ୍ଟ ସେମାନଙ୍କୁ କହୁଛନ୍ତି, ଯାଅ ଏବଂ ଯାଜକ ମାନଙ୍କୁ ଦେଖାଅ। ସେମାନେ ପ୍ରଭୁଙ୍କର ସେ ବାକ୍ୟକୁ ସେମାନେ ଶୁଣୁଛନ୍ତି, ଆଜ୍ଞାଧୀନ ଭାବରେ ସେମାନେ ବିଶ୍ୱାସରେ ଯାଉଛନ୍ତି ଏବଂ ଯିବା ସମୟରେ ରାସ୍ତାରେ ସେମାନେ ସୁସ୍ଥତା ଲାଭ କରୁଛନ୍ତି। ସୁସ୍ଥତା ଲାଭ କରିଲା ପରେ କେବଳ ଜଣେ ବ୍ୟକ୍ତି ପ୍ରଭୁଙ୍କ ନିକଟକୁ ଆସୁଛନ୍ତି ଏବଂ କୃତଜ୍ଞତା ପ୍ରକାଶ କରୁଛନ୍ତି। ମୋର ପ୍ରିୟର ଭାଇ ଭଉଣୀ ମାନେ, ଏହି ସୁସମାଚାର ମାଧ୍ୟମରେ ଆମେ କଣ ଶିକ୍ଷା ପାଉଅଛୁ? ଆମେ ଯେଉଁ ଅନୁଗ୍ରହ ପ୍ରଭୁଙ୍କ ଠାରୁ ପାଇଅଛୁ, ସେହି ଅନୁଗ୍ରହ ନିମନ୍ତେ ଆମେ ପ୍ରଭୁଙ୍କୁ ସଦାସର୍ବଦା କୃତଜ୍ଞତା ପ୍ରକାଶ କରିବାର ଆବଶ୍ୟକ ଅଛି। ତାହା ସିଏ ଜଣେ ବିଦେଶୀ ସାମାରିୟ ବ୍ୟକ୍ତି ତାର ମୂଲ୍ୟକୁ ବୁଝିପାରିଥିଲେ ଏବଂ ଯେତେବେଳେ ସେ ସୁସ୍ଥତା ଲାଭ କରିଲେ ପ୍ରଭୁଙ୍କ ନିକଟକୁ ଆସୁଛନ୍ତି ଏବଂ ପ୍ରଭୁଙ୍କ ପାଦ ତଳେ ମୁଣ୍ଡିଆ ମାରି ତାଙ୍କ କୃତଜ୍ଞତା ପ୍ରକାଶ କରି ଧନ୍ୟବାଦ ଦେଖାଉଛନ୍ତି ବା ଧନ୍ୟବାଦ ଅର୍ପଣ କରୁଛନ୍ତି। କିନ୍ତୁ ବାକି ଆଉ 9 ଜଣ ସେମାନେ ପ୍ରଭୁଙ୍କ ନିକଟକୁ ଫେରି ଆସୁନାହାନ୍ତି। ଯାହା ଫଳରେ ପ୍ରଭୁ ପଚାରୁଛନ୍ତି, କଣ ସେଇ 9 ଜଣ ବ୍ୟକ୍ତି କଣ ସୁସ୍ଥତା ଲାଭ କରିନାହାନ୍ତି? ମୋର ପ୍ରିୟର ଭାଇ ଭଉଣୀ ମାନେ, ଆମେ ମାନେ ମଧ୍ୟ ଆମ ଜୀବନରେ ପ୍ରଭୁଙ୍କ ଠାରୁ ଅନେକ ଅନୁଗ୍ରହ ପାଇଥାଉ, ଅନେକ ଆଶୀଷ ପାଇଥାଉ, ତଥାପି ପ୍ରଭୁଙ୍କ ନିକଟକୁ ଆସି ଆମେ କୃତଜ୍ଞତା ଦେବା ପାଇଁ ଆମେ ଭୁଲି ଯାଇଥାଉ, ପ୍ରଭୁଙ୍କୁ ଧନ୍ୟବାଦ ଦେବା ପାଇଁ ଆମେ ଭୁଲି ଯାଇଥାଉ। କିନ୍ତୁ ପ୍ରଭୁ ଆମକୁ ଏହି ସୁସମାଚାର ମାଧ୍ୟମରେ ଏହା ଶିକ୍ଷା ଦଉଛନ୍ତି ଯେ ଯେତେବେଳେ ଆମେ କୃତଜ୍ଞତା ପ୍ରଭୁଙ୍କୁ ପ୍ରକାଶ କରୁଅଛୁ, ସେ ସମୟରେ ଆମ ପାଇଁ ସେ ସ୍ୱର୍ଗଦ୍ୱାର ଖୋଲିବା ପାଇଁ ଏହା ଗୋଟେ ଚାବିକାଠି ଭାବରେ ଆମକୁ ବ୍ୟବହାର କରିବା ପାଇଁ ସାହାଯ୍ୟ କରିଥାଏ। ଆମେ ଦେଖିଲୁ ସେଇ ଜଣେ ସାମରୀୟ ବ୍ୟକ୍ତି, ସେ କେବଳ ଶାରୀରିକ ଭାବରେ ସେ କୁଷ୍ଠରୋଗୀ ସୁସ୍ଥ ହୋଇନଥିଲେ। ଯେଉଁ ସମୟରେ ସେ ପ୍ରଭୁଙ୍କ ନିକଟକୁ ଫେରିକି ଆସିଲେ ଏବଂ କୃତଜ୍ଞତା ପ୍ରକାଶ କରିଲେ, ସେ ଆତ୍ମିକ ଭାବରେ ମଧ୍ୟ ସେ ସୁସ୍ଥତା ଲାଭ କରିଲେ। କେବଳ ଶରୀର ନୁହେଁ, ତାଙ୍କ ହୃଦୟ ମଧ୍ୟ ସୁସ୍ଥତା ଲାଭ କରିଲା। ଯାହା ଫଳରେ କି ସେ ଶରୀର ସୁସ୍ଥତା ଲାଭ କରିଲା, ହୃଦୟ ସୁସ୍ଥତା ଲାଭ କରିଲା ଏବଂ ପରିତ୍ରାଣ ପାଇଁ ସେ ଗୋଟେ ସୁଯୋଗ ପାଇପାରିଲା। କିନ୍ତୁ ଏହି ବ୍ୟକ୍ତି ମାନେ ପ୍ରଭୁଙ୍କ ଠାରୁ ଅନୁଗ୍ରହ ପାଇଲା ପରେ ମଧ୍ୟ ସେମାନଙ୍କ ହୃଦୟରେ ପ୍ରଭୁଙ୍କ ପ୍ରତି କୃତଜ୍ଞତା ନଥିଲା। ଦିନେ ଜଣେ ଭିକାରୀ ରାସ୍ତା କଡ଼ରେ ରହି ସେ ରାଜାଙ୍କ ଠାରୁ ଗୋଟିଏ କୌଣସି ଉପହାର ପାଇବା ପାଇଁ ଆଶା କରି ସେ ବସିଥିଲେ ଏବଂ ରାଜା ସେଇ ବାଟ ଦେଇ ଦିନେ ଯାଉଛନ୍ତି। ସେହି ସମୟରେ ସେଇ ଭିକାରୀ ଜଣକ ଆଶା କରୁଥିଲେ ନିଶ୍ଚିତ ଭାବରେ ରାଜା ତାଙ୍କୁ ଆଜି କୌଣସି ଗୋଟେ ବହୁତ ବଡ ଉପହାର ପ୍ରଦାନ କରିବେ। କିନ୍ତୁ ଯେତେବେଳେ ରାଜା ତାଙ୍କ ପାଖକୁ ଆସିଲେ, ରାଜା ତାଙ୍କୁ କହୁଛନ୍ତି, ତମେ ମତେ କଣ ଉପହାର ଦେବା ପାଇଁ ଚାହୁଁଅଛ? ସେହି ସମୟରେ ସେ ଭିକାରୀ ବ୍ୟକ୍ତି ସେ କୁଣ୍ଠିତ ହଉଛନ୍ତି ଏବଂ ସେ କେତେ କଷ୍ଟରେ ଗୋଟିଏ ଚାଉଳ ଦାନା ସେ ରାଜାଙ୍କ ସେ ହାତରେ ଦଉଛନ୍ତି ଏବଂ ଯେତେବେଳେ ସେ ନିଜ ଗୃହକୁ ଫେରି ଯାଉଛନ୍ତି ଏବଂ ନିଜର ସେ ମୁଣାକୁ ଖୋଲୁଛନ୍ତି, ଦେଖିବାକୁ ପାଉଛନ୍ତି ସେଇ ବ୍ୟାଗ ମଧ୍ୟରେ ଗୋଟିଏ ସୁନାର ଦାନା ଅଛି। ସେହି ସମୟରେ ସେ ଭିକାରୀ ଅନୁତାପ କରୁଛନ୍ତି, ଯଦି ମୁଁ ରାଜାଙ୍କୁ ଟିକେ ଅଧିକ ମାତ୍ରାରେ ମୁଁ ତାକୁ ଟିକେ ଦାନ କରିଥାନ୍ତି, ତାହେଲେ ମୋ ପାଖରେ ଅଧିକ ସୁନା ରହିଥାନ୍ତେ। ମୋର ପ୍ରିୟର ଭାଇ ଭଉଣୀ ମାନେ, ଏହି ସୁନ୍ଦର ଷ୍ଟୋରି କହିବାର ତାତ୍ପର୍ଯ୍ୟ ଏହା କି ଯେ ଆମେ ଯେତେବେଳେ ପ୍ରଭୁଙ୍କୁ ଅଧିକ ମାତ୍ରାରେ ଆମେ ଦାନ କରିବା, ଅଧିକ ମାତ୍ରାରେ ଆମେ ପ୍ରାପ୍ତ କରିବା। ଯେତେବେଳେ ସେହି ବ୍ୟକ୍ତି ଦାନ କରିଲେ ଅଳ୍ପ, ଯେତେବେଳେ ଅଳ୍ପ ପାଇଲେ ସେ ପରେ ଯାଇ ଅନୁତାପ କରୁଛନ୍ତି। କିନ୍ତୁ ଯେତେବେଳେ ଆମେ ଅନୁତାପ କରି ଆମେ ଯେତେବେଳେ ଅଧିକ ଆମେ ଦାନ କରିବା, ଆମେ ନିଶ୍ଚିତ ଭାବରେ ଅଧିକ ଅନୁଗ୍ରହ ପାଇବା। ଆମେ ଆଜି ଦେଖିଲୁ ଆଜି ସୁସମାଚାରରେ ସେହି ସାମାରିୟ ବ୍ୟକ୍ତି ସେ ପ୍ରଭୁଙ୍କ ନିକଟକୁ ଫେରି ଆସି ତାର ମହାନ ବହୁତ ବଡ ସେ ଦାନ ଦଉଛନ୍ତି ବା ଗିଫ୍ଟ ପ୍ରଭୁଙ୍କ ଠାରୁ ଦଉଛନ୍ତି। ତାହା ହଉଛି ପ୍ରଭୁଙ୍କୁ କୃତଜ୍ଞତା ପ୍ରକାଶ କରୁଛନ୍ତି ଏବଂ ଧନ୍ୟବାଦ ଅର୍ପଣ କରୁଛନ୍ତି, ଯାହା ଫଳରେ କି ସିଏ ପ୍ରଭୁଙ୍କ ସମ୍ମୁଖରେ ସେ ପୁରସ୍କାର ପାଉଛନ୍ତି ଏବଂ ପ୍ରଭୁ କହୁଛନ୍ତି ଶାନ୍ତିରେ ଯାଅ। ଶାରୀରିକ ଭାବରେ ସୁସ୍ଥତା ହେଲା,
ମାନସିକ ଭାବରେ ସୁସ୍ଥତା ହେଲା, ଆତ୍ମିକ ଭାବରେ ମଧ୍ୟ ସୁସ୍ଥତା ପ୍ରାପ୍ତ କରି ସେ ଖୁସିରେ ଯାଉଛନ୍ତି। ତେଣୁକରି ମୋର ପ୍ରିୟର ଭାଇ ଭଉଣୀ ମାନେ, ଆଜିର ସୁସମାଚାର ମାଧ୍ୟମରେ ଆମେ ଏହା ଶିକ୍ଷା ପାଇବାର ଆବଶ୍ୟକ ଅଛି ଯେ ଆମେ ଯେତେ ମାତ୍ରାରେ ପ୍ରଭୁଙ୍କଠାରୁ ଅନୁଗ୍ରହ ପାଉଅଛୁ ତାର 100 ଗୁଣ ଆମେ ପ୍ରଭୁଙ୍କୁ କୃତଜ୍ଞତା ପ୍ରକାଶ କରିବାର ଆବଶ୍ୟକ ଅଛି। ପ୍ରଭୁଙ୍କୁ ଆମେ ଧନ୍ୟବାଦ ଦେବାର ଆବଶ୍ୟକ ଅଛି ଏବଂ ତାଙ୍କଠାରେ ଆମେ ପ୍ରାର୍ଥନା କରିବାର ଆବଶ୍ୟକ ଅଛି। କାରଣ ତାଙ୍କର ସେଇ ଅନୁଗ୍ରହ ବଳରେ ହିଁ ଆଜି ଆମେ ଜୀବିତ ହୋଇ ଏ ଧରାପୃଷ୍ଠରେ ଅଛୁ। ଆମର ଜୀବନ ହଉଛି ତାଙ୍କର ସେଇ ଦାନ, ଆମର ଜୀବନ ହଉଛି ତାଙ୍କର ଉପହାର। ସେଇ ଦାନ ନିମନ୍ତେ, ସେଇ ଉପହାର ନିମନ୍ତେ ଆମେ ସଦାସର୍ବଦା ପ୍ରଭୁଙ୍କ ଠାରେ କୃତଜ୍ଞତା ପ୍ରକାଶ କରିବାର ଆବଶ୍ୟକ ଅଛି। ଯଦି ଆମେ ପ୍ରଭୁଙ୍କ ଠାରେ କୃତଜ୍ଞତା ପ୍ରକାଶ କରିବା, ନିଶ୍ଚିତ ଭାବରେ ପ୍ରଭୁ ଆମକୁ ସଦାସର୍ବଦା କୁଶଳରେ ରଖିବେ, ଉତ୍ତମ ସ୍ୱାସ୍ଥ୍ୟ ପ୍ରଦାନ କରିବେ, ଆତ୍ମିକ ଭାବରେ ଏବଂ ଶାରୀରିକ ଭାବରେ, ଏବଂ ସଦାସର୍ବଦା ଆମ ପରିବାରରେ ମଧ୍ୟ ଶାନ୍ତି ପ୍ରଦାନ କରିବେ। ତେଣୁ ଆସନ୍ତୁ ମୋର ପ୍ରିୟର ବାପା ମା ଭାଇ ଭଉଣୀ ମାନେ, ଆମେ ପ୍ରଭୁଙ୍କର ବାକ୍ୟ ହିସାବରେ ଜୀବନ ଯାପନ କରିବା ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ କାର୍ଯ୍ୟ ପାଇଁ ପ୍ରଭୁଙ୍କୁ ଆମେ କୃତଜ୍ଞତା ପ୍ରକାଶ କରିବା, ଯାହା ଦ୍ୱାରା ପ୍ରଭୁ ଆମ ସହିତ ସଦାସର୍ବଦା ରହିବେ ଏବଂ ଆମକୁ ସାହାଯ୍ୟ କରିବେ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ ପ୍ରଦାନ କରନ୍ତୁ। ଆମେନ୍।